ଆପଣଙ୍କ ଘରେ ଯାହା ଘଟୁଛି, ମୋ ଘରେ ଯାହା ଘଟୁଛି, ଆପଣଙ୍କ ଘରେ ପରିବାରରେ ଯେମିତି ସିନେମାଟି ଦେଖିଲେ ଲାଗିବ ଯେ ଯେମିତି ଏଇଟା ମୋ କାହାଣୀ, ମୋ ପରିବାରର କାହାଣୀ, ମୋ ସାମ୍ନା ଘରର କାହାଣୀ, ମୋ ଅଞ୍ଚଳର କାହାଣୀ। ଟାଇଟଲ୍ ଏବେ ଧୋ ରେ ବାବୁ ଧୋ, ଧୋ ରେ ବାୟା ଧୋ, ସମସ୍ତଙ୍କ ଓଡ଼ିଆ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଏଇ ଯେଉଁ ଶବ୍ଦ, ଏଇ ଯେଉଁ ଲାଇନ୍ସଟା, ମାନେ ଏଇଟାକୁ ଆମେ କ'ଣ କହୁଛେ, ଗୋଟେ ସ୍ନେହ ଆଦରର ପରିଭାଷା ବୋଲି କହୁଛେ, ଯେ ମାଆର ଛୁଆଙ୍କୁ ଭଲ ପାଇବାର କଥା। ତ ଆମେ ଧୋରେ ବାବୁ ଧୋ ଦେଲୁ ଏଥିପାଇଁ, କାରଣ ଧୋରେ ବାୟା ଧୋ କୌଣସି କାରଣ ପାଇଁ ଦେଇ ହେଲା ନାହିଁ। ଆମେ ଚେଷ୍ଟା, ଆମର ବହୁତ ଚେଷ୍ଟା ସହିତ ହେଇପାରିଲାନି, ତେଣୁ ବାଧ୍ୟ ହେଇକି ଆମେ ଧୋରେ ବାବୁ ଧୋ ଦେଲୁ। ଫିଲ୍ମ ଯଦି ଭଲ ହେଇଥିବ, ତେଣୁ ଏ ନାଁର କିଛି ଫରକ ବିଶେଷ ପଡ଼ିବନି ବୋଲି ଆଶା କରିବି। ତଥାପି ଓଡ଼ିଶାର ସବୁ ଲୋକ ଧୋରେ ବାବୁ ଧୋ ଆମର ଫିଲ୍ମ ବିଷୟରେ ଜାଣିଗଲେଣି, ତେଣୁ ମୁଁ ଅନୁରୋଧ କରିବି ଯେ ଏପ୍ରିଲ 14 ପଣା ସଂକ୍ରାନ୍ତିରେ ଆମର ଫିଲ୍ମ ରିଲିଜ୍ ହେଉଛି ଓଡ଼ିଶାର ପ୍ରେକ୍ଷାଳୟରେ, ଧୋରେ ବାବୁ ଧୋ, ଆପଣମାନେ ଆସିବେ ନିଶ୍ଚିତ। ଭାଇ, ଯେମିତି ଆପଣ କହୁଥିଲେ ଆଗରୁ ଫିଲ୍ମର ଟାଇଟଲ୍ ଥିଲା ଧୋରେ ବାୟା ଧୋ, ଏବେ ଧୋରେ, ଲୋକମାନଙ୍କ ମନରେ ଗୋଟେ ମାଇଣ୍ଡସେଟ୍ ଆସିଯାଇଥିବେ ଧୋରେ ବାୟା ଧୋ, ଏବେ ଧୋରେ ବାବୁ ଧୋ କଲାବେଳକୁ ଆମକୁ ବି ଯେତେବେଳେ କୁହାଯାଉଛି ଯେ ଆମେ ଟିକେ କନଫ୍ୟୁଜ୍ ହେଉଛୁ, ଭାବୁଛନ୍ତି ସେମିତି କିଛି ପ୍ରୋବ୍ଲେମ୍ ନାହିଁ? ନା ନା ନା, ସେମିତି କିଛି ପ୍ରୋବ୍ଲେମ୍ ହେବନି, ସେଇଟା ଆମେ ସେଥିପାଇଁ ତ ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ। ଏବଂ ମେନ୍ ହେଉଛି ନାଁରୁ, ମାନେ ସିନେମା ଭିତରେ କ'ଣ ଅଛି, ସିନେମାଟା କେମିତି ତିଆରି, ସେଇଟା ହେଉଛି ମୁଖ୍ୟ କଥା। ତେଣୁ ନାଁ ଠିକ୍ ଅଛି, ବଟ୍ ଭିତରେ ଯେଉଁ ସିନେମାଟି ଯେଉଁ ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି, ତା ବହୁତ ଭଲ ହେଇଛି, ମାନେ ମୁଁ କହିଦେବି ତ ବହୁତ ଭଲ ହେଇଛି, କିନ୍ତୁ ମୁଁ ସେଥିପାଇଁ ଥରେ ଦର୍ଶକ ଅନୁରୋଧ କରିବି ଯେ ଗୋଟିଏ ଥର ଗୋଟିଏ ଶୋ ଆସନ୍ତୁ, ତାପରେ ଆପଣ ପ୍ରମାଣ ମିଳିଯିବ ସିନେମାଟି କେମିତି ହେଇଛି। ଭାଇ, ଆମେ ଯେମିତି ଦେଖିବା ଫିଲ୍ମର ନାଁଟା ଧୋରେ ବାୟା ଆଉ ବାବୁ, ଦୁଇଟାଙ୍କ ଭିତରେ ଯାହା ଟିକେ ବାୟାଟା ବାବୁ ହେଇଛି, ତ ଆଉ ବେସିକାଲି ସେଥିପାଇଁ ସୁଟିଂରେ କିଛି ଚେଞ୍ଜେସ୍ ଆସିଛି? ନାଇଁ ନାଇଁ ନାଇଁ, ଏ ଫିଲ୍ମ ଅଲରେଡ଼ି ହେଇଯାଇଥିଲା, ଫିଲ୍ମ ମେକିଂ ସବୁ ହେଇଯାଇଥିଲା, କିଛି ଚେଞ୍ଜେସ୍ ହେଇନି। ବାୟା ସ୍ନେହରେ ବାୟାକୁ ବି ଡାକନ୍ତି, ଛୁଆଙ୍କୁ ସ୍ନେହରେ ବାବୁକୁ ଡାକନ୍ତି। ତ ଫିଲ୍ମଟା କେଉଁଠି ସୁଟିଂ ହେଇଥିଲା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ, ଆଉ ଟିକେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁ ଫିଲ୍ମଟା କେଉଁଠି? ଫିଲ୍ମଟି କଟକ ଭୁବନେଶ୍ୱରରେ ଆମେ କାହିଁକି ସୁଟ୍ କଲୁନୁ, ଏଥିପାଇଁ ଯେ କଟକ ଭୁବନେଶ୍ୱରରେ ପ୍ରାୟ ଫିଲ୍ମ ସୁଟିଂ ହେଉଛି। ପ୍ରଥମ କଥା ମୁଁ କହିଦେଉଛି ଯେ ଏଥିପାଇଁ ସୁଟିଂ କଲୁନୁ ଆମେ, ଆମେ ଗୋଟେ ସିନେମାଟି ଆମେ ରିଏଲିଷ୍ଟିକ୍ ଆପ୍ରୋଚ୍ର ସିନେମା, ମାନେ ବାସ୍ତବଧର୍ମୀ, ଆପଣଙ୍କ ଘରେ ଯାହା ଘଟୁଛି, ମୋ ଘରେ ଯାହା ଘଟୁଛି, ଆପଣଙ୍କ ଘରେ ପରିବାରରେ, ଯେମିତି ସିନେମାଟି ଦେଖିଲେ ଲାଗିବ ଯେ ଯେମିତି ଏଇଟା ମୋ କାହାଣୀ, ମୋ ପରିବାରର କାହାଣୀ, ମୋ ସାମ୍ନା ଘରର କାହାଣୀ, ମୋ ଅଞ୍ଚଳର କାହାଣୀ। ତେଣୁ ସେ ଯେଉଁ ବାସ୍ତବବାଦୀ କରିବାକୁ ଯାଇକରି ଆମେ ଖୋଜିଲୁ ଯେ ଲୋକେସନ୍ ବାସ୍ତବବାଦୀ ହେବା ଦରକାର, ସେଟ୍ରେ ଆମେ କଲୁନୁ। ଆମେ ସେଟ୍ରେ ତ ଘର ତିଆରି କରିପାରିଥାନ୍ତୁ ନାହିଁ, ଆମେ ଅରିଜିନାଲ୍ ଘରକୁ ଗଲୁ, ସେଥିପାଇଁ ଆମେ ଉଦଳା ବାରିପଦା ସେପଟେ ଗଲୁ, କାରଣ ସେପଟେ ଲୋକେସନ୍ ବହୁତ ବଢ଼ିଆ ଥାଏ। ଏବଂ ଆମର ଯେଉଁ କାହାଣୀ, କି ଯେଉଁ ଗୋଟେ ଗରିବ ମଧ୍ୟବିତ୍ତ ଘରର କାହାଣୀ ଦରକାର ପଡ଼ୁଥିଲା, ଏବଂ ପୁରା ଆମେ ଜଷ୍ଟିଫାଏ କରିବାକୁ, ଜଷ୍ଟିସ୍ ଦେବାକୁ ଆମେ ସେପଟେ ଗଲୁ।